ଆମେ ଆଲୋକ ବଗର ମୁଇଁ ଟନ୍ନପିଲ ନ୍ୟାସନାଲ ମେଡ଼ିକାଲ ୟୁନିଭର୍ସିଟିରେ ପଢ଼ୁଥିଲି। ଆମର ୱେଷ୍ଟର୍ଣ୍ଣ ସାଇଡ଼ରେ ଥିଲା ତ ସେତେ ଖରାପ ନଥିଲା, ଆମେ ଆଗରୁ ବାହାରିଗଲୁ ତ ଏବେ ବହୁତ ବହୁତ ପିଲା ଅଛନ୍ତି ତାଲି ଇଷ୍ଟର୍ଣ୍ଣ ସାଇଡ଼ରେ, ସେ ତାକୁ ଗଭର୍ଣ୍ଣମେଣ୍ଟ କାଢ଼ୁଛି, ଇଭାକୁଏସନ୍ ଚାଲିଛି ତାଙ୍କରଟା। ଆଉ ଆମେ ବର୍ଡ଼ର ଟିକେ ଅସୁବିଧା ହେଲା, ଖାଲି ୱେଟ୍ କରୁ, ନହେଲେ ଆଗକେ ଗଭର୍ଣ୍ଣମେଣ୍ଟ ସବୁ ଦେଖୁଥିଲା। ନାଇଁ ଆମ ନାଇଁ ୱେଷ୍ଟର୍ଣ୍ଣ ସାଇଡ଼ରେ ସେନ୍ତା କିଛି ନାହିଁ, ଇଷ୍ଟର୍ଣ୍ଣ ସାଇଡ଼ରେ ହୋଇଛି ସେଟା। ଇଷ୍ଟର୍ଣ୍ଣ ସାଇଡ଼ରେ ସେମାନେ ପିଲାମାନେ ଡରୁଛନ୍, ଯଦି ସିଚୁଏସନ୍ ଯଦି ବହୁତ ଜଲ୍ଦି ଠିକ୍ ହେଲା ଆଉ ଯଦି ସେମାନେ କହିବେ ୟୁନିଭର୍ସିଟି ଠିକ୍ ଅଛେ ଆସ କହିଲେ ଯିମ, ଆଉ ନହେଲେ ଦେଖ ଗଭର୍ଣ୍ଣମେଣ୍ଟ କହୁଛି କ'ଣ। ଠିକ୍ ଅଛି, ଆଉ ଥରେ ଯିବା ହେଲେ ତ ମନା କରିବେ।